ପିଲାମାନେ ବହୁତ ବହୁତ ଶୁଭେଚ୍ଛା। ଆମ ଆଦିବାସୀ ହରିଜନ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଇ ସୁବିଧା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଦଶମ ଶ୍ରେଣୀ ସଂସ୍କୃତ ବ୍ୟାକରଣର ସମାସ ପଢ଼ୁଛେ। ଏହି କ୍ରମରେ ଆଜି ଆମେ ଦ୍ୱନ୍ଦ୍ୱ ସମାସ ପଢ଼ିବା। ଆମେ ଆଗରୁ ଜାଣିଛେ ଯେଉଁ ସମାସ ଭିତରେ ଗୋଟେ ଦ୍ୱନ୍ଦ୍ୱ ସମାସ ଅଛି, ତୁମେ ଆଗରୁ ମଧ୍ୟ ଓଡ଼ିଆରେ ପଢ଼ିଥିବ, ତାହେଲେ ଆମେ କେମିତି ଜାଣିବା ଦ୍ୱନ୍ଦ୍ୱ ସମାସ ହେଉଛି ବୋଲି। ଏଥିପାଇଁ ଅତି ସହଜ ନିୟମ ଗୋଟେ ଅଛି। ସେଥିପାଇଁ ହେଲା କ'ଣ ନା, ଯଦି ଏକାଧିକ ପଦ ଚ ଅବ୍ୟୟ ପଦ ଦ୍ୱାରା ଯଦି ସେମାନେ ସଂଯୁକ୍ତ ହେବେ, ତାହେଲେ ତାକୁ ଆମେ କ'ଣ କହିବା, ଦ୍ୱନ୍ଦ୍ୱ ସମାସ ବୋଲି କହିବା। ସେଥିପାଇଁ ପାଣିନି କହିଛନ୍ତି ଚାର୍ଥେ ଦ୍ୱନ୍ଦ୍ୱ, ଚାର୍ଥେ ଦ୍ୱନ୍ଦ୍ୱ ମାନେ ଚ ଅର୍ଥ, ଚ ଅର୍ଥରେ ଦ୍ୱନ୍ଦ୍ୱ ସମାସ ହେବ। ଯଦି ଚ ଦ୍ୱାରା ଯୋଡ଼ି ହେବ, ତାହେଲେ ଆମେ ତାକୁ ଦ୍ୱନ୍ଦ୍ୱ ସମାସ କହିବା। ଯେମିତି ଉଦାହରଣ ଆମେ କହିବା, ଗୋଟେ ଶବ୍ଦ କହିବି ମୁଁ, ରାମ ଗୋବିନ୍ଦଉ। ରାମ ଗୋବିନ୍ଦଉ କହିଲେ ରାମ ଓ ଗୋବିନ୍ଦ ଦୁଇ ଜଣ, ଆକୁ ଆମେ ବିଗ୍ରହ ବାକ୍ୟ କେମିତି କରିବା ନା, ରାମ ଚ ଗୋବିନ୍ଦ ଚ, ରାମ ଓ ଗୋବିନ୍ଦ ଚ ମାନେ ଓ, ରାମ ଚ ଗୋବିନ୍ଦ ଚ ଏକ ପଦରେ ହେଲା କ'ଣ, ରାମ ଗୋବିନ୍ଦ ଦ୍ୱନ୍ଦ୍ୱ ସମାସ। ତାର ଯେଉଁଠି ଦେଖିବ ଦୁଇଟା ପଦ ଭିତରେ ଚ ଲାଗିଥିବ ବ୍ୟାସ ବାକ୍ୟରେ, ତାକୁ ଜାଣିଦେବା ସେ ହେଉଛି କ'ଣ, ଦ୍ୱନ୍ଦ୍ୱ ସମାସ। ତେଣୁ ଏ ଦୁଇ ଜଣ ବୋଲି ଏ ଦୁଇ ବଚନ ହେଲା ରାମ ଗୋବିନ୍ଦ। ତମେ ଗୋଟେ ଶବ୍ଦ ଜାଣିଛ, ଆମେ କହିବା ପିତରଉ, ପିତରଉ, ପିତରଉ କହିଲେ ପିତା ଓ ମାତା, ତାହେଲେ ଆର ବିଗ୍ରହ ବାକ୍ୟ ହେବ ପିତା ଚ ମାତା ଚ, ବାପା ଓ ମା ଏକ ପଦରେ ଆମେ କ'ଣ କହିଦେବା, ପିତରଉ କହିଲେ ଚଳିବ, ପିତରଉ କହିଲେ ବାପା ଓ ମା, ପିତା ଚ ମାତା ଚ, ଏଇଟା ପିତୃ ଶବ୍ଦର ପ୍ରଥମା ଦୁଇ ବଚନରେ ହେଇଛି, ପିତରଉ ବୋଲି ହେଇଛି। ସେମିତି ଗୋଟେ ଶବ୍ଦ କହିବି ପୁଷ୍ପ ଫଳେ, ପୁଷ୍ପ ଫଳେ, ତାହେଲେ ଫୁଲ ଓ ଫଳ, ଆକୁ ଆମେ କହିବା ପୁଷ୍ପମ୍ ଚ ଫଳମ୍ ଚ, ଦୁଇ ବଚନ ହେଲା ପୁଷ୍ପ ଫଳେ। ଯଦି ଏଇଟା ତିନିଟା ହେବ, ଯଦି ପୁଷ୍ପ ଫଳ ଆଉ ତା ସାଙ୍ଗରେ ମିଶିଯିବ କିଏ, ଏ ପତ୍ର ପୁଷ୍ପ ଫଳ ତିନିଟା ଯଦି ମିଶିବ, ତାହେଲେ ହେବ ପତ୍ର ପୁଷ୍ପ ଫଳାନି, ଏ ତିନିଟା ମିଶିଗଲା, ତେଣୁ ବହୁ ବଚନ ହେଲା, ତାହେଲେ ଆକୁ ଆମେ କରିବା ପତ୍ରମ୍ ଚ, ପତ୍ରମ୍ ଚ ପୁଷ୍ପମ୍ ଚ ଫଳମ୍ ଚ, ଏକ ବଦଳ ହେଲା କ'ଣ, ପତ୍ର ପୁଷ୍ପ ଫଳାନି, ତାହେଲେ ଏଇ ଚ ଲାଗିଲେ ଆକୁ ଆମେ ଦ୍ୱନ୍ଦ୍ୱ ସମାସ ବୋଲି କହିବା। ସେମିତି ଆଉ କେତେବେଳେ ତୁମକୁ କହୁଛି ଗୋଟେ ଶବ୍ଦ ହେଲା ଦମ୍ପତି, ଦମ୍ପତି, ଦମ୍ପତି କହିଲେ ଆମେ ସ୍ୱାମୀ ଓ ସ୍ତ୍ରୀକୁ ବୁଝୁଛେ, ତାହେଲେ ସ୍ତ୍ରୀକୁ କୁହାଯାଏ ଜାୟା, ଜାୟା ଚ ପତି ଚ, ଜାୟା ଚ ପତି ଚ, ଏକ ପଦରେ ହେଲା କ'ଣ, ତାକୁ ଆମେ କହିବା ଦମ୍ପତି ବୋଲି କହିବା। ତାହେଲେ ଏଇଗୁଡ଼ିକ ହେଲା କ'ଣ, ଆମର ଆମର ଦ୍ୱନ୍ଦ୍ୱ ସମାସ ହେଲା ନା। ସେମିତି ଆଉ କେତେଗୁଡ଼ା ଅଛି, ମନେକର ଅହଚ ନିଶାଚ ଅହର୍ନିଶମ୍, ଦିନ ରାତି, ଅହଚ ନିଶାଚ ଅହର୍ନିଶମ୍, ଏଗୁଡ଼ା ସବୁ ଦେଖିବ ବହିରେ। ଆଉ କେତେଗୁଡ଼ା ଉଦାହରଣ ଦେଇଛି, ତୁମେ ପଢ଼ିବ ଆଉ ମନେ ମଧ୍ୟ ରଖିବ। ହେଲେ ଏଇ ଯେଉଁ ଦ୍ୱନ୍ଦ୍ୱ ସମାସ, ତାପରେ ମଧ୍ୟ ଅଭ୍ୟାସ ଦେଇଛି,
ये अभ्यास अनुवाद गुड़िक पढ़व जमी तुम्हें गच्छरु पत्र पुष्प फल गुड़ को आण तेल तुम्हें त्वम गच्छर है वृक्षा पत्र पुष्प फलानी आनय बापा माँ मामू घर को जाते बापा माँ पर आम गोटे शब्द करद पितरौ पितरौ मातुल गृहम गच्छत जा गच्छति गच्छत दि वचन हम यही भाया गुड़ा सब अभ्यास कर मन देक अभ्यास करके समास तुम हम तापर आम आर क्लास को पुणी अगर समास